ସଂସାରରେ ବୋଉ ଶବ୍ଦର ମାଧୁର୍ଯ୍ୟ ବେଶ୍ ନିଆରା। ଝିଅଟିକୁ ଲାଗେ ବୋଉ ହିଁ ତାର ସବୁଠାରୁ ବେଶୀ ଅନ୍ତରଙ୍ଗ। ତା ପାଖେ ସବୁ ଅଳି ଅର୍ଦ୍ଦଳି ତଥା ଗୋପନ କଥା ମନ ଖୋଲି କହିହେବ। ସେହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା କବିଶିଳ୍ପୀ ଜୟନ୍ତୀ ରଥଙ୍କ କବିତା ବୋଉ ସହ ଗୁପ୍ତ କଥା। ଆବୃତ୍ତି କରୁଛି ମୁଁ, ସୁନନ୍ଦା। କବିତାର ଶୀର୍ଷକ ବୋଉ ସହ ଗୁପ୍ତ କଥା। କବି ଜୟନ୍ତୀ ରଥ। ମନେ ପଡୁଛି କି ବୋଉ, ମନେ ପଡୁଛି କି ବୋଉ, ଲୁଗା କାନିରେ ଘିଅ ମୁଢ଼ି ଧରି ଗାଁ ଦାଣ୍ଡରେ ଧାଇଁ ଧାଇଁ ଚାଟଶାଳୀ ଯିବା କଥା? ମନେ ପଡୁଛି କି ବୋଉ, ମନେ ପଡୁଛି କି ବୋଉ, ଝିଅ ଦିନ ଜହ୍ନି ଓଷା, ବାଘ ଛେଳି ଖେଳ, ଆଖୁ ଶାଳ, ଦୋରୁଅ ଉଖୁଡ଼ା? ମନେ ପଡ଼ିଯାଉଛି କି ଭଙ୍ଗା ହାଣ୍ଡିର ଖପରା ଫୋପାଡ଼ିଲା ବେଳେ ଶାଶୁଙ୍କଠୁ ଶୁଣିଥିବା କଟୁ ଭାଷା, ନା ମନ ଲାଖି ଶାଢ଼ୀ କିଣି ଦିଅନ୍ତିନି ବୋଲି ବାପାଙ୍କ ପାଖରେ ବେଳେ ବେଳ ଅବଳରେ ଫିଟି ପଡୁଥିବା ତୋର ରାଗ, ରୁଷା ଓ ହସ? ମନେ ପଡୁଛି କି ବୋହୂ ହୋଇ ପିତୃପୁରୁଷଙ୍କୁ, ମନେ ପଡୁଛି କି ବୋହୂ ହୋଇ ପିତୃପୁରୁଷଙ୍କୁ ପିଣ୍ଡ ଅନ୍ନ ବାଢ଼ିବା ମୁହୂର୍ତ୍ତ? ମା ହୋଇ ଯେଉଁଦିନ ଢାଳିଥିଲୁ ପ୍ରଥମ ଅମୃତ, ମା ହୋଇ ଯେଉଁଦିନ ଢାଳିଥିଲୁ ପ୍ରଥମ ଅମୃତ, ପ୍ରୟାଗରେ ଅଶ୍ରୁଜଳ ସହ, ପ୍ରୟାଗରେ ଅଶ୍ରୁଜଳ ସହ ବାପାଙ୍କର ଅସ୍ଥି ବିସର୍ଜନ ଦୃଶ୍ୟ? ମନେ ପଡୁଥିବ କେବେ କେବେ, ମନେ ପଡୁଥିବ କେବେ କେବେ, ମନେ ପଡୁଥିବ ବୋଧେ ଶିଉଳି ଲଗା ସମାଧି ଠିଆ ଏବେ ଗାଁ ମୁଣ୍ଡରେ। ମନେ ପଡୁଛି ଯଦି କହ, ମନେ ପଡୁଛି ଯଦି କହ, ସବୁ ଫିଟେଇ କହ। ହସର ଝଲକରେ ଦେଖେଇ ଦେ, ହସର ଝଲକରେ ଦେଖେଇ ଦେ ତୋ ଭିତରେ ନାଚି କୁଦି ଶୋଇ ଯାଇଥିବା ସେଇ ସୁନ୍ଦରିଆ ଟିକି ଝିଅଟିକୁ, ସେଇ ସୁନ୍ଦରିଆ ଟିକି ଝିଅଟିକୁ। ଗଜୁରୁଥିବା ନୂଆ ଦୁଃଖର, ଗଜୁରୁଥିବା ନୂଆ ଦୁଃଖର ବୀଜ ଗଣୁଛୁ କି? ଦେଖେଇ ଦେ, ଦେଖେଇ ଦେ ସେମାନଙ୍କୁ ସ୍ୱେଦ ସହ ଶ୍ୱାସ ସହ, ସ୍ୱେଦ ସହ ସ୍ୱାତ ଶ୍ୱାସ ସହ ଯେତେ ଯେତେ ପାହାଡ଼ ଡେଉଁଛୁ, ଯେତେ ଯେତେ ପାହାଡ଼ ଡେଉଁଛୁ, ସ୍ତମ୍ଭରେ କହିଦେ କେତେବାର ଜିତିଛୁ ବାଜି ଖେଳରେ। ଦମ୍ଭରେ କହିଦେ କେତେବାର ଜିତିଛୁ ବାଜି ଖେଳରେ। ତୁନି ତୁନି କହିଦେ, ତୁନି ତୁନି କହିଦେ ନିର୍ଗତ ଅଶ୍ରୁର ବାଷ୍ପକୁ ଯେ କିଛି ସ୍ଥାୟୀ ନୁହେଁ। ତୁନି ତୁନି କହିଦେ ନିର୍ଗତ ଅଶ୍ରୁର ବାଷ୍ପକୁ ଯେ କିଛି ସ୍ଥାୟୀ ନୁହେଁ, ସ୍ଥାୟୀ ନୁହେଁ ଲୁହ ଭିଜା ପଣତ ବା ସ୍ଥାୟୀ ନୁହେଁ ବିମର୍ଷ ସମୟ। ଆଉ ଗେଟ୍କୁ ଆଉଜି, ଆଉ ଗେଟ୍କୁ ଆଉଜି ଚୁପଚାପ ବାଟକୁ ଚାହିଁ ଠିଆ ହେଲାବେଳେ, ଚୁପଚାପ ବାଟକୁ ଚାହିଁ ଠିଆ ହେଲାବେଳେ ଲେଉଟୁଥିବା ସୂର୍ଯ୍ୟଙ୍କୁ ବି କହିଦେ ଯେ, ଲେଉଟୁଥିବା ସୂର୍ଯ୍ୟଙ୍କୁ ବି କହିଦେ କାଲି ପୁଣି ସାଥୀ ହୋଇ ଉଠିବା ନିଶ୍ଚୟ, କାଲି ପୁଣି ସାଥୀ ହୋଇ ଉଠିବା ନିଶ୍ଚୟ।